যুব ভারত কৃষক সংঘ জিন্দাবাদ, বিষম কটক কৃষক মঞ্চ জিন্দাবাদ। সরকার তুমি আমার দাবি মানিয়ে নিও, সরকার তুমি আমার দাবি মানিয়ে নিও, সরকার তুমি আমার দাবি মানিয়ে নিও। আরে যদি না মানিব নিয়ে চলিব, সরকার রাস্তাঘাটে গই হব। সরকার তুমি আমার দাবি মানিয়ে নিও, সরকার তুমি আমার দাবি মানিয়ে নিও। বর্তমান আমার তহସିଲଦାର ଆମ ପାଖରେ ପହଞ୍ଚିଲେଣି। ଆଜି ଆମେ ବିଷମ କଟକ ରାୟଗଡ଼ା ଜିଲ୍ଲାର କୃଷକ ଯୁବ ଭାରତ କୃଷକ ସଂଘ ତରଫରୁ ଏହି ପଦଯାତ୍ରା ଶୋଭାଯାତ୍ରା ହୋଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ଓଡ଼ିଶା ଭୁବନେଶ୍ୱରଙ୍କୁ ବିଷମ କଟକ ତହସିଲଦାରଙ୍କ ଜରିଆରେ ଆମେ ଏହି ଦାବିପତ୍ର ପ୍ରଦାନ କରୁଛୁ। ଆପଣମାନେ ଜାଣନ୍ତି ଅଦିନିଆ ବର୍ଷା କ୍ଷୟକ୍ଷତି, ଏଫ୍କ୍ୟୁ ମାନର ଧାନ କହଳ କରିବା, କ୍ରୟ କରିବା, ଚାଷୀକୁ ଋଣ ଛାଡ଼ିବା ଏବଂ ଋଣ ପ୍ରଦାନ କରିବା ସହିତ ବିଭିନ୍ନ ସମସ୍ୟା ରହିଛି। ଏହା ଆଗାମୀ ଦିନରେ ଧୀରେ ଧୀରେ ସମାଧାନ କରିବା ପାଇଁ ସରକାରକୁ ନିବେଦନ। ଆମ୍ଭେ ରାୟଗଡ଼ା ଜିଲ୍ଲାର ଯୁବ ଭାରତ କୃଷକ ସଂଘ ବିଷମ କଟକ ବ୍ଲକ ଶାଖା କର୍ମକର୍ତ୍ତା ବିଷମ କଟକର ଚାଷୀ ଲେଖି ଜଣାଇବା ଅଭିପ୍ରାୟ ଯେ ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। 80% ଅଧିବାସୀ କୃଷି ଉପରେ ନିର୍ଭର ଜୀବନ ଅର୍ଜନ କରନ୍ତି। ପ୍ରକାଶ ଥାଉକି ଚଳିତ ବର୍ଷ ଆମ ଜିଲ୍ଲାରେ ଭଲ ଫସଲ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଫସଲ ଅମଳ ପୂର୍ବରୁ ଲଘୁଚାପ ଜନିତ ଭୀଷଣ ବର୍ଷା 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହୋଇଥିବାରୁ ଚାଷୀମାନେ ଋଣଗ୍ରସ୍ତ ହୋଇ ମୁଣ୍ଡରେ ହାତ ଦେଇ ଋଣ ଶୁଝି ନ ପାରି ଚିନ୍ତାରେ ଦୁଃଖରେ ଆଖିରେ ଲୁହ ଛାତିରେ କହ ରଖି ସରକାରଙ୍କୁ କ୍ଷତିପୂରଣ ଏବଂ ଆଗାମୀ ଦିନର ଚାଷ ପାଇଁ ସାହାଯ୍ୟ ସହଯୋଗ ପାଇଁ ଦାବି ଜଣାଉଛୁ। ଏଣୁ ନିମ୍ନଲିଖିତ ପୂରଣ ଦାବିଗୁଡ଼ିକ ମଧ୍ୟରେ ଯଦି ପୂରଣ ନହେଲେ ଆଗାମୀ ଦିନ ଆନ୍ଦୋଳନ ଧର୍ମଘଟ ଚାଲୁ ରଖିବୁ। ଯଥାଶୀଘ୍ର ଆମର ଦାବି ପୂରଣ କଲେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ରାୟଗଡ଼ା ଜିଲ୍ଲାର ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଧାନ, କପା, କାନ୍ଦୁଲ ଏବଂ ପନିପରିବା କ୍ଷୟକ୍ଷତି ଆକଳନ କରି ନ୍ୟାୟଯୁକ୍ତ କ୍ଷତିପୂରଣ କରିବା ପାଇଁ ଆମର ପ୍ରଥମ ଦାବି। ଦ୍ୱିତୀୟତଃ ହେଲା ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଚାଷୀ ଧାନ ଏଫ୍କ୍ୟୁ ମାନକୁ କୋହଳ କରି ଧାନ ଗୁଣବତ୍ତାକୁ ଅନୁସାରେ ଧାନ କ୍ରୟ କଲେ ଚାଷୀ ଉପକୃତ ହେବେ। ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ମାଣ୍ଡି କଟଣି ଛାଟଣି କରି ଚକ୍ରବ୍ୟୁହ ରଚିଛନ୍ତି ସରକାର, ସେଥିପାଇଁ ଦୃଷ୍ଟି ଦେଇ ମାଣ୍ଡିରେ ଠିକ୍ ଦର ଠିକ୍ ନ୍ୟାୟରେ ଆମର ଫସଲ କିଣିବା ପାଇଁ ନିବେଦନ। ପଞ୍ଚମ, ଆଗାମୀ ଚାଷ ପାଇଁ ବର୍ତ୍ତମାନ ଋଣ ଛାଡ଼ କରି ଆସନ୍ତା ରବି ଖରିଫର ଚାଷ ପାଇଁ ଋଣ ଯୋଗାଇ ଦିଆଯାଉ। ପ୍ରତ୍ୟେକ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଆଗାମୀ ଦିନରେ ଆଗାମୀ କୃଷି ଯୋଜନା ଉନ୍ନତି କୃଷି କୃଷକ ସଂଘ ସହ ସୁସମ୍ପର୍କ ରଖି ଅନ୍ୟାନ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଦାବି ପୂରଣ କରିବା ପାଇଁ ରାୟଗଡ଼ା ଚାଷୀ କୂଳ ଉପକୃତ ହେବେ। ଏହାର ନକଲ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଏବଂ କୃଷି ସଚିବ ଓଡ଼ିଶା ସରକାର, ଜିଲ୍ଲାପାଳ ଏବଂ ରାୟଗଡ଼ା ଗୋଷ୍ଠୀ ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏହି ଦାବି ପ୍ରଦାନ କରାଯାଉଛି। ମନେ ରଖିଥାନ୍ତୁ, ପ୍ରକାଶ ଥାଉ, ଯେତେବେଳେ ଆମର ରାୟଗଡ଼ା ଜିଲ୍ଲାରେ ଜିଲ୍ଲାପାଳ ଆମର ଯୁଗ୍ମ ଅଭିଯୋଗ ଆସିଥିଲେ, ସେ ପାଇଁ ଆମେ କୃଷକମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ପାଇଁ ଦୃଢ଼ ଦାବି କରିଛୁ। ଯାହାକି ଆମର ଏ ବିଷମ କଟକ ଅଞ୍ଚଳ ନିୟମଗିରି ପାହାଡ଼ ଅଛି, ସେ ପାଣି ଜଳଗୁଡ଼ିକ 25 କିଲୋମିଟର ମଧ୍ୟରେ ବୈଞ୍ଚିଧାରା ନଦୀରେ ମିଶି ଯାଉଛି। ଯଦି ତାହାର ଉଠା ଜଳ ଯୋଜନା କରାଯିବ ତାହେଲେ ପ୍ରାୟ 40-50 ହଜାର ଏକର ଜମିକୁ ପାଣି ମାଡ଼ିବ ବୋଲି ଆମେ ଆଶା କରିଛୁ। ଏହିପରି କୃଷକର ବିଭିନ୍ନ ସମସ୍ୟା ରହିଛି। ଏଥିପାଇଁ ଆମେ ଜିଲ୍ଲାପାଳ ଏବଂ ତହସିଲଦାର ବିଡ଼ିଓଙ୍କୁ ଧରି ଆଗାମୀ ଦିନରେ ଆମେ ଗୋଟେ ସୁନାର ଫସଲ ତିଆରି କରିବା, ସୁନାର ବିଷମ କଟକ ସୁନାର ରାୟଗଡ଼ା ଗଢ଼ିବା ବୋଲି ଆମର ଏ ସ୍ୱପ୍ନ ଅଛି। ଏଣୁ ଆମର ବର୍ତ୍ତମାନ ଦାବି ପ୍ରଦାନ କରୁଛୁ। ସେଥିପାଇଁ ତା ପୂର୍ବରୁ ଆମକୁ ଆମ ତହସିଲଦାର ମହୋଦୟ ଆମକୁ କିଛି କହିବେ ବୋଲି ଆଶା କରୁଛୁ।
ଶୁଣନ୍ତୁ ବର୍ତ୍ତମାନ ଦାବି ଗୁଡ଼ାକ